ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ଏଡ଼ିଟ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଇନଷ୍ଟାଗ୍ରାମ ହେଉ କି ଫେସବୁକ୍ ହେଉ, ଫଟୋ ଦୁଇ ସାଇଡ଼୍ରେ ହ୍ୱାଇଟ୍ କଲର୍ର ରହିଥାଏ। ସେ ଯେଉଁ ହ୍ୱାଇଟ୍ କଲର୍ରେ କେମିତି ଏଡ଼ିଟ୍ ହେବ, ସେଇଟା ଆଜି ମୁଁ ତୁମକୁ ଶିଖେଇଦେବି ସମସ୍ତଙ୍କୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଆମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ସେଠି ସର୍ଚ୍ଚ କରିବା ପିକ୍ସ ଲ୍ୟାବ୍କୁ। ପିକ୍ସ ଲ୍ୟାବ୍ ମୁଁ ଯେମିତି ସର୍ଚ୍ଚ କରିଛି, ସେଭଳିଆ ସର୍ଚ୍ଚ କରିବ, ଗୋଟେ ଆପ୍ଟେ ଆସିବ। ନେଟ୍ ସ୍ଲୋ ଅଛି ବୋଧେ। ଏଇ ଦେଖନ୍ତୁ, ଏଇ ଆପ୍ଟିକୁ ଇନଷ୍ଟଲ୍ କରିଦେବେ। ମୁଁ ଇନଷ୍ଟଲ୍ କରିଛି ବୋଲି ମୋର ଓପନ୍ ଲେଖୁଛି, ଆପଣଙ୍କର ଲେଖିବ ଇନଷ୍ଟଲ୍। ଇନଷ୍ଟଲ୍ କରିଦେବେ ଯଦି କରିନାହାନ୍ତି। କରିଦେଇକି ଆପ୍ଟିକୁ ଓପନ୍ କରିଦେବେ। ଏ ଆପ୍ରେ ବହୁତ କିଛି ଏଡ଼ିଟ୍ କରିପାରିବେ। ଏଇ ଯେଉଁ ୟୁଟ୍ୟୁବ୍ ଥମ୍ବନେଲ୍ କି ଇନଷ୍ଟାଗ୍ରାମ ଫଟୋ, ଗେମିଂ ଲୋଗୋ କି ଅଲଗା କିଛି ଲୋଗୋ ବି ଏଥିରେ ବନେଇ ପାରିବେ। ତ ଏଇ ଯେଉଁ ନ୍ୟୁ ଟେକ୍ସଟ ଲେଖାଯାଇଛି, ସେଟାକୁ ଆମେ ଡିଲିଟ୍ କରିବାକୁ ପଡ଼ିବ। ଡିଲିଟ୍ କରିବା ପାଇଁ ଉପରେ ଯେଉଁ ଡିଲିଟ୍ର ଗୋଟେ ବଟନ୍ଟେ ଅଛି, ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ପୁରା ଡିଲିଟ୍ ହେଇଯାଇଛି। ଆଉ ତଳେ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଷ୍ଟାଇଲ୍ର ସବୁ ମାନେ ବ୍ୟାକଗ୍ରାଉଣ୍ଡ ଅଛି। ଆପଣମାନେ କିଛି ବି ଲଗେଇ ପାରିବେ, କିନ୍ତୁ ଆମକୁ ଧଳା ଦରକାର। ଆମେ କଲର୍ ଅପସନ୍ ଆସିକି ଧଳା କଲର୍କୁ ଚୁଜ୍ କରିନେବା। ଧଳା କଲର୍କୁ ଚୁଜ୍ କରି ନେଇ ସାରିଲା ପରେ ଫଟୋକୁ ଆଡ଼୍ କରିବା। ଉପରେ ଯେଉଁ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ କ୍ଲିକ୍ କରିବା। ଫ୍ରମ୍ ଗ୍ୟାଲେରୀକୁ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଫଟୋ ଚୁଜ୍ କରିବା। ମୁଁ ଗୋଟେ ଫଟୋ ଚୁଜ୍ କରି ନେଉଛି। ଆପଣଙ୍କୁ ଯେଉଁ ବି ଫଟୋ ଭଲ ଲାଗିବ, ଚୁଜ୍ କରିଦେବେ। ଆପଣ ଯେଉଁଥିରେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ଚୁଜ୍ କରିଦେବେ। ତ ମୁଁ ଏବେ ଚୁଜ୍ କରିଛି। କୁଆଡ଼େ ଗଲା ଫଟୋ? ତ ମୁଁ ଏବେ ଗୋଟେ ଫଟୋ ଚୁଜ୍ କରିଛି। ତ ଦେଖନ୍ତୁ, ଏଇଭଳିଆ ଫଟୋ ଚୁଜ୍ କରିବେ। ଏବେ ବି ଆପଣ ଯଦି ଚାହିଁବେ, ଏଠୁ କ୍ରପ୍ ବି କରିପାରିବେ, କିନ୍ତୁ ମୁଁ କ୍ରପ୍ କରିବି ନାହିଁ। ସେଇଭଳିଆ ଫଟୋକୁ ନେଇ ଠିକ୍ ମିଡ଼ିଲ୍ ପୋଜିସନ୍ର ରଖିଦେବି। ଫଟୋକୁ ରଖିଦେଇ ସାରିଲା ପରେ, ମିଡ଼ିଲ୍ ପୋଜିସନ୍ରେ ରଖିଦେଲା ପରେ, ଏଇଭଳିଆ ବଡ଼ ବି କରିପାରିବେ ଆପଣ ଯଦି ଚାହିଁବେ। ସେ ବଡ଼ କରିକି ଏଇଭଳିଆ ଠିକ୍ ମିଡ଼ିଲ୍ ପୋଜିସନ୍ରେ ରଖିବେ। ରଖି ସାରିଲା ପରେ, ତାପରେ ତଳେ ଦେଖିବେ ଆପଣମାନେ, ସ୍ୟାଡ଼ୋର ଗୋଟେ ଅପସନ୍ ଥିବ। ଆପଣମାନେ ଖୋଜିଲେ ନିଶ୍ଚୟ ପାଇଯିବେ ସ୍ୟାଡ଼ୋର ଅପସନ୍। ମୁଁ ଏବେ ପାଇଗଲି ସ୍ୟାଡ଼ୋର ଅପସନ୍। ତାକୁ ଏନେବୁଲ୍ କରିଦେବା। ତାପରେ ଆପଣମାନେ ସାଇଡ଼୍ରେ ଯେଉଁ ସ୍ୟାଡ଼ୋର କଲର୍କୁ ଆପଣ ଚୁଜ୍ କରିପାରିବେ। ତ ମୁଁ ବ୍ଲାକ୍ ଚୁଜ୍ କରିଛି। ତାପରେ କଲର୍ ରେଡ଼ିୟସ୍ 10ରେ ଅଛି, ମୁଁ ୟାକୁ +25ରେ କରିଦେଉଛି। ଆପଣମାନେ ଯେତେରେ ରଖିପାରିବେ, ଆପଣଙ୍କ ଇଚ୍ଛା। ତାପରେ ଅଫସେଟ୍ ଏକ୍ସକୁ ଆପଣ 20ରେ କି 21ରେ ରଖିପାରିବେ। ତାପରେ ଆମେ ଯିବା ଅଫସେଟ୍ ୱାଇ। ଅଫସେଟ୍ ୱାଇକୁ ଆପଣ ରଖିବେ ସେଇ 22 କି 23ରେ ରଖିଦେବେ। ମୁଁ 23ରେ ରଖିଛି। ତାପରେ ରଖିଦେଲା ପରେ ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼୍ରୁ ହ୍ୱାଇଟ୍ କଲର୍ ବି ସାଡ଼ୋ ଆଡ଼୍ ହେଇଯାଇଛି ଆମର। ସାଡ଼ୋ ଆଡ଼୍ ହେଇଗଲା ପରେ ଫଟୋଟି ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ଇନଷ୍ଟାରେ ହେଉ କି ଫେସବୁକ୍ରେ ହେଉ, କେଉଁଠି ବି ଅପଲୋଡ଼ କରିପାରିବେ। ତାପରେ ଉପରେ ଯେଉଁ ସେଭ୍ର ଅପସନ୍ ଅଛି, ସେଭ୍ ଅପସନ୍କୁ କ୍ଲିକ୍ କରି ସେଭ୍ ଟୁ ଗ୍ୟାଲେରୀରେ ସେଭ୍ କରିଦେବେ। ତାପରେ ଫଟୋଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନେକ୍ସଟ ଭିଡ଼ିଓ କାହା ଉପରେ ହେବ, ଆପଣମାନେ କମେଣ୍ଟ ବି କରିପାରିବେ। ଆଉ ଏଇ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।